ଜୀବିତ ହେବେ। ସମସ୍ତ ମାନବ ପାଇଛି ନୂଆ ଜୀବନ ତୁମରି ଆଶିଷେ ପାଇଛି ନୂଆ ଜୀବନ ତାଙ୍କଠାରୁ ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଅଛନ୍ତି ଏବଂ ଈଶ୍ୱରଙ୍କ ବାକ୍ୟ ଅନୁସାରେ ଜୀବନଯାପନ କରିଛନ୍ତି। ତୁମେ ହିଁ ସେହି କରୁଣାମୟ ଜୀବନ ଦେଲ ଈଶ୍ୱରଙ୍କ ବାକ୍ୟ ପ୍ରମାଣେ ଯେଉଁମାନେ ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନ କିମ୍ବା ବସ୍ତ୍ର ପ୍ରଦାନ କରିଅଛନ୍ତି ଘେନ ପ୍ରାର୍ଥନା ଶୁଣ ହେ ବିନତି ଯେଉଁମାନେ ଈଶ୍ୱରଙ୍କ ବାକ୍ୟ ଶୁଣି ମନ ପରିବର୍ତ୍ତନ କରିଅଛନ୍ତି ଏବଂ ଅନ୍ତର୍ଗତ ହୃଦୟର